ଏ ଲାଇନ୍ରେ 23 ବର୍ଷ ପରେ ମୁଁ ମାପି ଚୁପି କଥା କହୁଛି। ସେ ତ ନୂଆ ଆସିଛନ୍ତି, ସମସ୍ତେ ଦେଖୁଛନ୍ତି କ'ଣ ସୁରଭାଇ ମାଡ଼ି ଚାଲିଛି, ନିଶା ମହାରଣା ମାଡ଼ି ଚାଲିଛି, ଇଏ କ'ଣ ସେ ରାନୀ ପ୍ରିୟଦର୍ଶିନୀ ମାଡ଼ି ଚାଲିଛି, ତ ମିଟୁ ମିଥୁନ ମାଡ଼ି ଚାଲିଛି। ଆମେ ବି ଗୋଟେ ବୁମ୍ ମିଳିଲା କହିଦେବୁ, ଆରେ କହିଦେଲେ କିଛି ନାହିଁ, ଖାଇଦେଲେ କିଛି ନାହିଁ, ହଜମ ହେବା ଦରକାର, ବୁଝିପାରିଲୁ କି? ସେମିତି ସେ ଗୋଟେ ସାନ ଭାଇଟାଏ, ତାକୁ କ୍ଷମା କର। ସେ ବି ପଛରେ କହିଛି ଯେ ନାହିଁ ମୁଁ ଏଇଟା ଭୁଲ କହିଛି, କହିଛି ବୋଲି ମୁଁ ଶୁଣିଲି କ'ଣ। ହଁ ପଣ୍ଡା ଆଉ ଆମର ସବୁ ପିକ୍ଚର ଆମେ ଲଗାଉ ସେଠି, 23 ବର୍ଷ ହେଲା ଆମେ ସେଠି। ଏଇଟା କିନ୍ତୁ ବଢ଼ିଆ ସିନେମା ହେଇଛି, ଡେଲିଭରି ବଏ ସିନେମା ଭଲ ଲାଗିଲା ମୋତେ। ଆଉ ଏ ଯେଉଁ ଛୋଟ ମୋଟ କଥା, ଇଏ ଚାଲିବ କାରଣ ସକାଳୁ ଯେଉଁ ମୋବାଇଲରେ ଲୋକ କ'ଣ ଦେଖିବେ, ଦେଖିବେ କ'ଣ ମସଲା ଅଛି, ଏଇ ମସଲା ହିଁ ଦେଖୁଛନ୍ତି ଲୋକ।